ଆମ ଚଳଣି, ଆମ ପରମ୍ପରା ତରଫରୁ ମୁଁ ପ୍ରଫୁଲ୍ଲ କାନୁନଗୋ ଓଡ଼ିଆ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଯେପରି ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ 1 ଜାନୁଆରୀକୁ ନବବର୍ଷ ରୂପେ ପାଳନ କରାଯାଏ, ଯେପରି 1 ଏପ୍ରିଲକୁ ଆର୍ଥିକ ନବବର୍ଷ ଆରମ୍ଭ କୁହାଯାଏ, ସେହିପରି ହିନ୍ଦୁ ଧର୍ମ ଅନୁଯାୟୀ ବୈଶାଖ ମାସ ମେଷ ସଂକ୍ରାନ୍ତି ଠାରୁ ନୂଆବର୍ଷ ଆରମ୍ଭ ହୁଏ। ଆମେ ଓଡ଼ିଶାରେ ଏହି ଦିନକୁ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ରୂପେ ପାଳନ କରିଥାଉ। ଆଜି ଦିନରେ ଓଡ଼ିଆ ପାଞ୍ଜି ଶ୍ରୀମନ୍ଦିରରେ ପ୍ରଚଳନ କରାଯାଏ। ମାତ୍ର ଇଂରାଜୀ ନବବର୍ଷକୁ ଯେପରି ପାଳନ କରାଯାଏ, ଓଡ଼ିଆ ନବବର୍ଷକୁ ସେପରି ପାଳନ କରାଯାଉ ନାହିଁ। କେତେକ ଓଡ଼ିଆ ଆଜି ଓଡ଼ିଆ ନବବର୍ଷ ପାଳନ କଥା ଜାଣିପାରିନଥିବେ। ସୋସିଆଲ ମିଡ଼ିଆରେ ଓଡ଼ିଆ ନବବର୍ଷର ଅଭିନନ୍ଦନ ପୋଷ୍ଟ ସେତେ ଦେଖିବାକୁ ମିଳୁନାହିଁ। ଇଂରାଜୀ ନବବର୍ଷ ପାଳନରେ ପୂର୍ବଦିନ ଯେପରି ରାତ୍ର ଅନିଦ୍ରା ହୋଇ ନବବର୍ଷକୁ ସ୍ୱାଗତ କରାଯାଏ, ସେହିପରି ଦେଖାଯାଉନାହିଁ। ମହାପ୍ରଭୁ ଜଗନ୍ନାଥ ଅନିଦ୍ରାରେ ନାହାନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଲମ୍ବା ଲାଇନ ଲଗାଇ ନାହାନ୍ତି। ଆଜି ଶ୍ରୀମନ୍ଦିର ଦ୍ୱାର ଦେଖିଲେ ସେତେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁନାହିଁ। ଆମେ ଓଡ଼ିଆ କେବେ ନିଦରୁ ଉଠିବା, ନିଜ ସଂସ୍କୃତି ଓ ନିଜ ପରମ୍ପରାକୁ ପାଳନ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିବା, ଏକଥା ଆପଣମାନେ ବିଚାର କରିବେ। ବୈଶାଖ ମାସ ଆରମ୍ଭ ମେଷ ସଂକ୍ରାନ୍ତିକୁ ଓଡ଼ିଶାରେ ପଣା ସଂକ୍ରାନ୍ତି ବା ଠେକିବସା ସଂକ୍ରାନ୍ତି ରୂପେ ପାଳନ କରିଥାନ୍ତି। ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଗତି ହେତୁ ରୌଦ୍ରତାପ ବେଳକୁ ବେଳ ବଢ଼ିବାକୁ ଲାଗେ। ଜୀବ ଜଗତ ଉପରେ ଏହାର ପ୍ରଭାବ ବହୁଳ ଭାବେ ପଡ଼ିଥାଏ। ପଶୁପକ୍ଷୀମାନେ କେତେକ ସ୍ଥାନରେ ପାଣି ନ ପାଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। ମନୁଷ୍ୟ ମଧ୍ୟ ରୌଦ୍ର ତାପରେ ଆକ୍ରାନ୍ତ ହୋଇଥାଏ। ବୃକ୍ଷଲତା ଗୁଡ଼ିକ ପାଣି ନ ପାଇ ଅତ୍ୟଧିକ ତାପ ହେତୁ ଜଳିଯାଇଥାନ୍ତି। କେତେକ ବ୍ୟକ୍ତି ଓ ପଶୁପ୍ରେମୀ ନିଜ ଘର ଆଗରେ ବୁଲା ପଶୁପକ୍ଷୀ ମାନଙ୍କ ପାଇଁ କୁଣ୍ଡରେ ଜଳର ବ୍ୟବସ୍ଥା କରିଥାନ୍ତି। ବହୁ ସ୍ଥାନରେ ସରକାର ତଥା ବିଭିନ୍ନ ସଂସ୍ଥାମାନଙ୍କ ତରଫରୁ ରାଜରାସ୍ତା କଡ଼ରେ ପାନୀୟ ଜଳର ବ୍ୟବସ୍ଥା ହୋଇଥାଏ। ଏହି କ୍ରମରେ ଦେଖିଲେ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଘର ଆଗରେ ଥିବା ବୃନ୍ଦାବତୀ ବା ଚଉରାରେ ଲଗାଯାଇଥିବା ତୁଳସୀ ଗଛ ଉପରେ ରୌଦ୍ରତାପର ପ୍ରଭାବ ପଡ଼ିଥାଏ। ଏହି ବୃକ୍ଷଟିକୁ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଏହି ଠେକିବସା ପର୍ବର ସୃଷ୍ଟି ହୋଇଛି। ସାଧାରଣତଃ ଆମ ଘରର ମାଆମାନେ ପ୍ରଥମେ ସକାଳୁ ଉଠି ସ୍ନାନ ସାରି ତୁଳସୀ ବୃକ୍ଷ ମୂଳେ ବା ଚଉରାରେ ଜଳ ଦେଇ ବୃନ୍ଦାବତୀଙ୍କ ପୂଜା କରିଥାନ୍ତି। ଯଦି ତୁଳସୀ ଗଛଟି ନାରାୟଣ ହୋଇଯାଏ, ମନରେ ନାନା ଦୁଶ୍ଚିନ୍ତା ଜାଗ୍ରତ ହୋଇଥାଏ। ଏଥିପାଇଁ ଆମ୍ଭେମାନେ ଚଉରାକୁ ଛାୟା ପ୍ରଦାନ କରିବା ପାଇଁ ଏକ ଛାମୁଡ଼ିଆର ବ୍ୟବସ୍ଥା କରିଥାଉ। ବାଡ଼ିମାନଙ୍କରେ ମିଳୁଥିବା ଗବ ଗଛକୁ କାଟି ଆଣି ଚଉରା ପାଖରେ ପୋତି ଛାମୁଡ଼ିଆ ତିଆରି କରୁ। ଏହା ଉପରେ ନଡ଼ିଆ ବାଉଙ୍ଗା ବା ପତ୍ର ଛାଇ ନିମିତ୍ତ ରଖିଥାଉ। ଗୋଟିଏ ଶିକାରେ ମାଟିର ଠେକିକୁ ରଖି ଚଉରାର ମଧ୍ୟଭାଗକୁ ଝୁଲାଇଥାଉ। ସେହି ଠେକିର ନିମ୍ନ ଭାଗରେ ଏକ କଣା କରାଯାଇଥାଏ। ଏହି କଣା ମାଧ୍ୟମରେ ଏକ କୁଶ ଘାସ ଓହଳିଥାଏ। ମାଆମାନେ ପ୍ରତିଦିନ ବୃନ୍ଦାବତୀ ପୂଜା କଲାବେଳେ ଏହି ଘଡ଼ିରେ ଜଳ ଭର୍ତ୍ତି କରିଥାନ୍ତି। ଏହି ଜଳ ଅଳ୍ପ ଅଳ୍ପ ମାତ୍ରାରେ ତୁଳସୀ ବୃକ୍ଷ ମୂଳରେ ଝରିଥାଏ, ଯାହାଦ୍ୱାରା ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଥିଲେ ମଧ୍ୟ ଏହି ବୃକ୍ଷର କ୍ଷତି ହୋଇନଥାଏ। ଏହି ଘଡ଼ିକୁ ବସୁନ୍ଧରା ଘଡ଼ି କହିଥାଉ ଏବଂ ଏହି ଦିନକୁ ଠେକିବସା ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କହିଥାଉ। ଆଜ ଦିନ ମାଆମାନେ ଘରକୁ ବ୍ରାହ୍ମଣଙ୍କୁ ଡାକି ଘଡ଼ି ବସାଇଥାନ୍ତି। ଚଉରା ପାଖରେ ଛତୁଆ, ଗୁଡ଼, ନଡ଼ିଆ, କଦଳୀ, ଛେନା ଆଦି ଭୋଗ ଲାଗି କରିଥାନ୍ତି। ଚଉରା ମୂଳକୁ ଧୋଇ ଲିପି ବିଭିନ୍ନ ପ୍ରକାର ମୁରୁଜ ଚିତା ଲେଖିଥାନ୍ତି। ଛତୁଆ ଭୋଗ କହିଲେ ସାଧାରଣତଃ ଚାଉଳ, ଗହମ, ବୁଟ ଆଦି ଶସ୍ୟକୁ ଭାଜି ତାକୁ ଚୁନା କରି ପ୍ରସ୍ତୁତ କରାଯାଇଥାଏ। ଏହାକୁ ସେବନ କଲେ ପେଟ ଥଣ୍ଡା ରହିଥାଏ, ଶରୀରରେ ଜଳୀୟ ଅଂଶର ସନ୍ତୁଳନ ରକ୍ଷା ହୋଇଥାଏ। ତେଣୁ ପ୍ରଥମେ ଠାକୁରଙ୍କୁ ଅର୍ପଣ କରି ଆମ୍ଭେମାନେ ଖାଇଥାଉ। ଏଥିସହିତ ବେଲ, ନଡ଼ିଆ, ଛେନା, କଦଳୀ ଆଦି ମିଶ୍ରଣରେ ପଣା ପ୍ରସ୍ତୁତ କରାଯାଏ। ଏହି ସମସ୍ତ ଦ୍ରବ୍ୟ ଗ୍ରୀଷ୍ମ ପ୍ରବାହରୁ ଆମକୁ ରକ୍ଷା କରେ। ଆଜ ଦିନକୁ ମଧ୍ୟ ବିଷୁବ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହେତୁ ସୂର୍ଯ୍ୟ ଆଜି ବିଷୁବ ରେଖା ଉପରେ ଅବସ୍ଥାପନ କରିଥାନ୍ତି। କାକଟପୁର ମଙ୍ଗଳା ଏବଂ ଓଡ଼ିଶାର ଅନ୍ୟ ଶକ୍ତି ପୀଠମାନଙ୍କରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଦକ୍ଷିଣ ଓଡ଼ିଶାରେ ଝାମୁଯାତ, ମେରୁଯାତ୍ରା ଓ ଉତ୍ତର ଓଡ଼ିଶାରେ ଚଡ଼କ ପର୍ବ ଧୁମଧାମରେ ପାଳନ କରାଯାଏ। ଦଣ୍ଡପାଟୁଆମାନେ ଠାକୁରାଣୀଙ୍କ ମନ୍ଦିର ଆଗରେ ନିଆଁରେ ଚାଲିଥାନ୍ତି। ଆଜି ହନୁମାନ ଜୟନ୍ତୀ ମଠ ମନ୍ଦିରମାନଙ୍କରେ ପାଳନ କରାଯାଉଛି। ମନ୍ଦିରମାନଙ୍କୁ ଭଳିକି ଭଳି ଫୁଲ ଓ ଆଲୋକମାଳାରେ ସଜ୍ଜିତ କରାଯାଇଛି। ମହାବୀରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ବାହାରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ମଠ ମନ୍ଦିରମାନଙ୍କର ପଣା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଉଛି। ଆଜି ମଧ୍ୟ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ। ଆମେ ସମସ୍ତେ ଭାରତବାସୀ ସେଇ ମହାନ ଆତ୍ମାକୁ ଆମର ଶ୍ରଦ୍ଧା ସୁମନ ଅର୍ପଣ କରିବା।